ଆମେ ଗୋଟେ ଭିଡ଼ିଓ ବନେଇବା ପାଇଁ ଆସିଥିଲେ। ଆପଣ ଏଠି ଚାଷ କରୁଛନ୍ତି? ହଁ। କେତେ ଜାଗା ଚାଷ କରୁଛନ୍ତି? ଚାଷ ତ ଢେରଟା। ତଥାପି? ତଥାପି ଆଉ କେତେ କହିବେ, ଯାହା ହଉ 8-10 ମାଣ। 8-10 ମାଣ ହବ। କେତେ ଦିନ ହେଲାଣି ଚାଷ କରୁଛନ୍ତି? 20-25 ବର୍ଷ ହେଲା କି ବେଶୀ ହେଲା। ଆଚ୍ଛା, 20-25 ବର୍ଷରୁ ପୂର୍ବରୁ ଯେଉଁ ଚାଷ ହେଉଥିଲା, ସେ ଚାଷର ପଦ୍ଧତି କ'ଣ ଥିଲା ଆଉ ଏବେକା ଚାଷର ପଦ୍ଧତି କ'ଣ ଅଛି? ଏବେ ଟିକେ ଅଧିକା ହେଉଛି ସାର, ବିଷ ଇତ୍ୟାଦି ଦେଇକି। ଆଚ୍ଛା, ସେଇଟା ଆମ ପାଇଁ କ'ଣ କ୍ଷତି କରୁଛି ନା ଭଲ କରୁଛି? କ୍ଷତି, ଦେହ ଖରାପ ହେଉଛି। ବିଭିନ୍ନ ପ୍ରକାର ରୋଗ ସବୁ ରୋଗ ହେଉଛି। ହେଉଛି। କ୍ୟାନ୍ସର ପାଖରୁ ଆରମ୍ଭ କରିକିରି କିଡନୀ ଫେଲିୟର, ଡାଇବେଟିସ୍, ଏଇ ସବୁ ରୋଗ। ସବୁ ସବୁ ହେଉଛି। ତେବେ କ'ଣ କରିବା? ଆମେ ପୁଣି ସେଇ ପୂର୍ବ ଢାଞ୍ଚାକୁ ଯିବା ନା ଏବେ ସେ ପୁରୁଣା ଯୋଉ ଢାଞ୍ଚାକୁ ଧରତେ ହବ। ଧରତେ ପଡ଼ିବ ନା ଆଉ ଥରେ ସେଇ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ପଡ଼ିବ? ପଡ଼ିବ। ତ ଯାହା ବି ହଉ ଦର୍ଶକ ବନ୍ଧୁ, ଆମେ ଯେଉଁ ଚାଷୀ ଭାଇଙ୍କ ସହିତ ମିଶିଲୁ, ସିଏ ପାଖାପାଖି ଆମେ ଯଦି ଗାଉଁଲି ଭାଷାରେ କହିବା 10ରୁ 15 ମାଣ ଜାଗା ଚାଷ କରିଛନ୍ତି, ଯେଉଁଟାକି ଏକର ହିସାବରେ ହେଲେ 6ରୁ 7 ଏକର ପାଖାପାଖି ହେବ। ସବୁ ବିଲ ତାଙ୍କର ଚାଷ କରିଛନ୍ତି। ସିଏ ମଧ୍ୟ କହୁଛନ୍ତି ଯେ ଯେଉଁ ପୁରୁଣା ଚାଷ ଥିଲା, ସେ ଚାଷ ହିଁ ଠିକ୍ ଥିଲା ଏବଂ ସେଇଥିରେ ଯେଉଁ ଧାନ ହେଉଥିଲା, ସେଗୁଡ଼ା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଥିଲା। ଆଉ ଏବେ ଯେଉଁ ରାସାୟନିକ ଆଉ ସାର ମାଟି ବି ଭଲ ଥିଲା। ମାଟି ବି ଭଲ ଥିଲା। ଆଉ ଏବେ ଯେଉଁ ଭଳିଆ ଚାଷ ହେଉଛି, କିଛି ଦିନ ପରେ ଇଏ ମାଟି ସବୁ ବଞ୍ଜର ହେଇଯିବ। ମାନେ ଆଗାମୀ ପିଢ଼ି ପାଇଁ ଆମେ ଭଲ ମାଟି ବା ପାଇପାରିବ। ଭଲ ପାଇପାରିବାନି। ଠିକ୍ କଥା। ତେଣୁ ଯେ କେଉଁ ଟାଇପ୍ର ଆଉ ଥରେ ଚାଷ କରିବା ଦରକାର ହେଉଛି? ସେଇ ପୁରୁଣା ଚାଷ କରିବାଟା ଠିକ୍। ପୁରୁଣା ପଦ୍ଧତିରେ ଆଉ ଥରେ ଚାଷ କରିବା। ଠିକ୍ ଅଛି।